ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦଶମ କ୍ଲାସ୍ ବାକ୍ୟ ବିଚାରର ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ବାକ୍ୟ ବିଚାରରେ ବାକ୍ୟ ଦେଇଛି। ବାକ୍ୟ ବାକ୍ୟ କାହାକୁ କୁହାଯିବ ନା, ଏକ ଏକାଧିକ ପଦ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ଯେପରିକି ଗୋଟିଏ ବାକ୍ୟ ହେଉଛି, ଗୋଟିଏ ହେଉଛି ପଦ ହେଉଛି ଚା। ଏଟା ଗୋଟିଏ ପଦ ହେଲେ ମଧ୍ୟ ଏଟା ଆମ ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ଆମେ ଯଦି କହିବା ଅରୁଣ କାଲି ବିଦ୍ୟାଳୟକୁ ଗଲା, ତ ସେଥିପାଇଁ ଏଟା ଗୋଟିଏ ସମ୍ପୂର୍ଣ୍ଣ ରୂପେ ଆମ ମନର ଭାବକୁ ପ୍ରକାଶ କରୁଥିବାରୁ ଏହାକୁ ଗୋଟିଏ ବାକ୍ୟ ବୋଲି କୁହାଯିବ। ତାପରେ ଆମେ ଦେଖିବା ଯୋଗ୍ୟତା। ଯୋଗ୍ୟତା କହିଛି କି ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କହିବା। ଯେଉଁଟାକି କହିଛି କି 1 ନମ୍ବର ଏକ୍ଜାମ୍ପଲରେ ଦେଇଛି, ବାଳକଟି ଉଡ଼ୁଅଛି। ବାଳକଟି ଉଡ଼ୁଅଛି, ମାତ୍ର ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ବାଳକଟି କେବେ ହେଲେ ଗୋଟିଏ ମଣିଷ ଉଡ଼ିପାରିବ ନାହିଁ। ହୁଏତ ସିଏ ହେଲିକପ୍ଟର, ଏରୋପ୍ଲେନରେ ଉଡ଼ିପାରିବ, କିନ୍ତୁ ତା ନିଜର ପକ୍ଷୀ ବା ଡେଣା ନାହିଁ ଯେ ସିଏ ଉଡ଼ିପାରିବ। ସେଥିପାଇଁ ଏହାର ଯୋଗ୍ୟତା ନାହିଁ ବୋଲି ଆମେ କହିବା। ତ ଏଟାର ସମ୍ପୂର୍ଣ୍ଣ ରୂପେ ଏଇଟା ଭଲ ବାକ୍ୟ, ଠିକ୍ ବାକ୍ୟ ହେଲେ କ'ଣ ହେବ ନା, ବାଳକଟି ଦୌଡ଼ୁଅଛି ବା ଖେଳୁଅଛି। ତାପରେ ଆମେ ଦେଖିବା ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଇଛି ନା, ଆକାଂକ୍ଷା କହିଲା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ବାକ୍ୟାଂକ୍ଷା, ସରି, ଆକାଂକ୍ଷା କହିବା। ଆକାଂକ୍ଷା କ'ଣ ନା, ମଦନ ସହିତ, ଯେଉଁଟାକି କହିଛି ମଦନ ସହିତ ଡଟ ଡଟ ଡଟ। ଏଇ ଡଟ ଡଟର ଅର୍ଥ ଅନ୍ୟ ଏଠି ଆହୁରି ବାକ୍ୟଟି ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ଜିନିଷ ଅଛି, ସେଥିପାଇଁ ଏଟା ଡଟ ଡଟ ଦିଆହେଇଛି। ଏଟା ସମ୍ପୂର୍ଣ୍ଣ ହେଲେ କ'ଣ ହେବ ନା, ମଦନ ସହିତ ତା ବାପା କାଲି ଘରକୁ ଗଲେ, ଏଇ ବାକ୍ୟଟି ହେଇପାରିବ। ତାପରେ ଆମେ ଦେଖିବା ଆସତି। ଆସତି କ'ଣ ନା, ବାକ୍ୟରେ ଥିବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଥିବା ସୌନ୍ଦର୍ଯ୍ୟ ହେଉଛି କ'ଣ ନା ଆସତି। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା ବାକ୍ୟ କାହା ପରେ କେଉଁ ପଦ ରହିବା ଆବଶ୍ୟକ, ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କଲେ ଏହା ବୁଝାଏ। ଯେଉଁଟାକି କହିଛି ଆସତି କ'ଣ ନା, ଗୋଟେ ଏକ୍ଜାମ୍ପଲ୍ ଏହାର ହେବ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଟାରେ ଯଦି ଆମେ ଏଟାକୁ କରିଦେବା, ଭଲ ଭାବରେ ଗୋଟିଏ ବାକ୍ୟ କରିବା, ତାହେଲେ ସେଟା ହେବ କ'ଣ ନା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏହାର ଆକାଂକ୍ଷା ଯଦି ଆମେ, ଆମକୁ କୋଶ୍ଚିନ୍ ଦେଇଛି ଯେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ତାହେଲେ ଏଟା କାହାର ଅଭାବରେ ଏହା ବାକ୍ୟ ପଦବାଚ୍ୟ ନୁହେଁ? ଏଟା ସୌନ୍ଦର୍ଯ୍ୟ ବା ଆସକ୍ତିର ଅଭାବରେ ଏ ବାକ୍ୟ ପଦବାଚ୍ୟ ନୁହେଁ ବୋଲି ଆମେ କହିପାରିବା। ତ ଏଟାର ଆନ୍ସର୍ କ'ଣ ହେବ ନା, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ମୁଁ ଆଶା କରୁଛି ଏଇ ଜିନିଷଟି ଆପଣ ବୁଝିପାରିଥିବେ। ତାପରେ ଆମେ କହିବା ବାକ୍ୟାଂଶ। ବାକ୍ୟାଂଶ କ'ଣ ନା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କହିବା। ଯେଉଁଟାକି କହିଛି ଏକ୍ଜାମ୍ପଲରେ, ହରିହରଙ୍କ କଥା ଶୁଣି ମା ଡ ଡ, ହରିହରଙ୍କ କଥା ଶୁଣି ମା ଡ ଡ ଡ। ସେଟା ସେଟାକୁ ଆମେ ଯଦି ଟୋଟାଲି ରୂପରେ ବାକ୍ୟାଂଶ ଏକ ନିର୍ଦ୍ଦିଷ୍ଟ ଅଂଶ ରହିଛି, ସେଥିପାଇଁ କ'ଣ କରିବା ନା, ଆମେ ବାକ୍ୟଟି ପୂର୍ଣ୍ଣ କଲେ କ'ଣ ହେବ ନା, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇ ଆଶ୍ଚର୍ଯ୍ୟଟି ହେଉଛି ବାକ୍ୟାଂଶ, କାରଣ ଏଠାରେ ବାକ୍ୟରେ ବୁଝା ପଡ଼ୁଥିବା ଆଶ୍ଚର୍ଯ୍ୟ ପାଇଁ ହିଁ ଏ ବାକ୍ୟଟା ସୃଷ୍ଟି ହୋଇଛି। ଏଟାକୁ ଆମେ କହିଛନ୍ତି କେବଳ ଏଇ ଆଶ୍ଚର୍ଯ୍ୟ ଶବ୍ଦଟି ପାଇଁ, ସେଥିପାଇଁ ଏଇ ଜିନିଷଟି ହୋଇଛି। ତାପରେ ଆମେ ଦେଖିବା ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କ'ଣ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଯେଉଁଟାକି କହିଛି, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡ ଡ ଡ। କ'ଣ ନା, ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଏହି ବାକ୍ୟଟିରେ ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଏହାକୁ ଆମେ କ'ଣ କହିବା ନା, ଖଣ୍ଡବାକ୍ୟ ବୋଲି କହିବା। ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, କାରଣ ଯେଉଁମାନେ ବୃଥାରେ ସମୟ କାଟନ୍ତି ଡ ଡ ଡ, ଏଇଟାରେ ଏହି ବାକ୍ୟରେ କୌଣସି ଭାବ ପ୍ରକାଶ ହେଉନାହିଁ। ତେଣୁ ଏହାକୁ ଏହା ବାକ୍ୟ ଖଣ୍ଡ ବା ଖଣ୍ଡବାକ୍ୟ ଏହାକୁ କୁହାଯିବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।